ଜୟ ଜଗନ୍ନାଥ ସାଙ୍ଗମାନେ। ପଛରେ ମୋ ମା ବସିଛି। ମୋ ମାଆର ଆଖି ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ତାକୁ ତାଳଚେର ବଲର ଛକ ନେଇକି ଯାଉଛି ଆଖି ଟିକେ ଦେଖିବା ପାଇଁ। ତାପରେ ମୋ ଗାଡ଼ିରେ ଆକ୍ଚୁଆଲି ଟିକେ ବେଶୀ ବାଟ ଯାଇପାରୁନି, ସେଥିପାଇଁ ମୋ ନାନୀ ଘରେ ଯାଇକି ପହଞ୍ଚିଯିବି। ମୋ ନାନୀ ଘରୁ ତା ଗାଡ଼ିଟା ନେଇକି ଯିବି ଭାରି। ଇଏ ହେଉଛି ମୋ ନାନୀ ଘର। ଚାଲନ୍ତୁ, ମୋ ନାନୀ ଘର ଘର ନୂଆ ନୂଆ ଘର କରିଛନ୍ତି। ଟିକେ ଘର ଭିତରେ ଯାଇକି ବୁଲିକି ଦେଖିଦେବା ଘରଟା କେମିତି କ'ଣ ସଜେଇଛି। ଇଏ ମୋ ନାନୀ। ଏଇଟା ହେଉଛି କିଚେନ୍ ରୁମ୍। ଇଏ ହେଉଛି ତାର ଠାକୁର ଘର। କିଚେନ୍ ରୁମ୍ ଦେଖନ୍ତୁ, କେତେ ବଢ଼ିଆ ବାଗରେ ସଜେଇଛି। ଇଏ ହେଉଛି ଠାକୁରଙ୍କ ଘର ହେଲା। ଚାଲନ୍ତୁ, ତା ବେଡ଼ରୁମ୍ ଟିକେ ଦେଖିଦେବା। ଇଏ ହେଉଛି ତାର ବେଡ଼ରୁମ୍, ମୋ ନାନୀ ଘର ହେଲା। ଇଏ ହେଉଛି ସେକେଣ୍ଡ ବେଡ଼ରୁମ୍। ଏଥିରେ ସବୁ କିଛି ଲାଗିଛି, ଏସି ଏସି ଫେସି ସବୁ ଲାଗିଛି, ଫ୍ୟାନ୍ ଫ୍ୟାନ୍ ସବୁ କିଛି ଅଛି। ଇଏ ହେଉଛି ଲାଟ୍ରିନ୍ ବାଥରୁମ୍। ଚାଲ, ଉପର ମହଲାକୁ ଟିକେ ଯିବା। ଏ ମୋ ଭାଣିଜୀ ଦେଖିଲ, ଦେଖିକି ପଳେଇଗଲେ ସିଆଡ଼େ। ହଉ, ଠିକ୍ ଅଛି। ଚାଲ, ଉପର ମହଲାରେ ଟିକେ ଦେଖିଦେବା କେମିତି କ'ଣ ଘର ତିଆରି ହେଇଛି। ଆଉ ଯାହାର ବି ଭଡ଼ା ଦରକାର ହେବ, ନିଶ୍ଚୟ ମେସେଜ୍ କରିବ ତ ଘର ଭଡ଼ା ମିଳିଯିବ। ଇଏ ଗୋଟେ ବେଡ଼ରୁମ୍, ଏଇଟା କିଚେନ୍ ରୁମ୍, ଏଇଟା ଗୋଟେ ବେଡ଼ରୁମ୍ ଆଉ ଏଇଟା ଲାଟ୍ରିନ୍ ବାଥରୁମ୍। ଏଇଟା ଗୋଟେ ବେଡ଼ରୁମ୍। ଏଇ ବେଡ଼ରୁମ୍ରେ ମୋ ଭଣଜା ରୁହନ୍ତି। ଏଇଟା ତାଙ୍କର ଗେଷ୍ଟ ରୁମ୍, ମୋ ଭଣଜାଙ୍କର। ଚାଲନ୍ତୁ ଆମେ, ଇଏ ହେଉଛି ମୋ କୋଇଟି ଭାଣିଜୀ ହେଲା। ଚାଲନ୍ତୁ, ଗାଡ଼ି ବାହାର କରିଦେବା ବା ଗାଡ଼ି ରେଡ଼ି। ଏବେ ମୋ ଭାଣିଜୀ ବି ମୋ ସାଙ୍ଗରେ ଯିବା ନାଗି କହିଲେ, ତ ମୁଁ କହିଲି ଚାଲ ଟିକେ ବୁଲିଦେବା। ଇଏ ହେଉଛି ସମଲ। କେତେ ୱାଓ, ବ୍ୟୁଟିଫୁଲ୍, ବଢ଼ିଆ ସିନେରୀ ଲାଗୁଛି। ଚାଲନ୍ତୁ, ମହାନଦୀ ଟିକେ ଦେଖିଦେବା। ଦେଖ ମହାନଦୀ। ଚାଲ, ଏବେ ଗୋଡ଼ିବନ୍ଧ ପାଖାପାଖି ହେଇଗଲୁ। ଗୋଡ଼ିବନ୍ଧ ତ ପହଞ୍ଚିଗଲୁ। ଆଉ ଗୋଡ଼ିବନ୍ଧରେ ଭିଡ଼ିଓ ଟିକେ କରିଦେଇଛି। ଗୋଡ଼ିବନ୍ଧଟା ଟିକେ ଭଲସେ ଦେଖନ୍ତୁ। ତା ଆଗକୁ ଆମେ ପୁଣି ପଳେଇ ଆସିବା। ଗୋଡ଼ିବନ୍ଧ ଆଗ ଅପେକ୍ଷା ବହୁତ ଡଷ୍ଟ ଫଷ୍ଟ, ମାନେ ମାଇନ୍ସ ଗାଡ଼ି ଚାଲୁଛି ନା, ସେଥିପାଇଁ ଟିକେ ଡଷ୍ଟ ଅଧିକା ହେଇଯାଉଛି। ଆଉ ଚାଲନ୍ତୁ, ମୋତେ ଲାଗୁଛି ଗାଡ଼ିରେ ଟିକେ କମ୍ ପେଟ୍ରୋଲ କମିଗଲାନି ବୋଧେ। ଟିକେ ପେଟ୍ରୋଲ ପକାଇଦେବା। ଭାଇ, ଭାଇ ଅଛନ୍ତି କି ନାହିଁ? ହଁ, ଅଛନ୍ତି। ହଁ ଭାଇ, ପେଟ୍ରୋଲ ଟିକେ ଦେଇଦିଅନ୍ତୁ। ପେଟ୍ରୋଲ 200 ଟଙ୍କାରେ ପଡ଼ିଗଲା। ଏବେ ଆସିଗଲା ତାଳଚେର ମାଇନିସ୍ କୋଇଲା ଖଣି, ଯେଉଁଟାକି ଆମର ବହିରେ ବି ଲେଖା ଅଛି ହେଲା। ଇଏ ଆସିଗଲୁ ଆମେ ବଲ୍ଲର ଛକ। ଏବେ ବଲ୍ଲର ଛକରେ ପହଞ୍ଚିଗଲୁ ଆଖି ଅପରେସନ୍ କରିବା ପାଇଁ। ତ ଆଖି ଅପରେସନ୍ ହେବନି, ଖାଲି ଆଖିଟା ଦେଖେଇଦେବି। ଏଠି ସବୁ ଅଛନ୍ତି ପେସେଣ୍ଟ ମାନେ। ଆଉ ସାପ କଥା ଯେଉଁ କହୁଥିଲି ନା, ଏହି ମେଡ଼ିକାଲରେ ମୁଁ ସାପ ଦେଖୁଥିଲି। ଏଇ ଦେଖ ସାପ ହେଲା, କେଉଁ ଭଳିଆ ସାପ।